ଭାରତର ଜନସଂଖ୍ୟା ବହୁତ ତୀବ୍ର ରୂପେ ବଢ଼ି ଚାଲିଛି ଆଉ 2025 ମସିହା ବେଳକୁ ଆମକୁ ପାଖାପାଖି 145 କୋଟି ଜନମାନସଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା କରିବାକୁ ପଡ଼ିବ। 65% ଭାରତୀୟଙ୍କ ମୂଳ ଭୋଜନ ହେଉଛି ଭାତ। ସେଥିପାଇଁ ଧାନର ଉତ୍ପାଦନ ନିରନ୍ତର ବଢ଼େଇବା ହିଁ ଆମର ଆବଶ୍ୟକତା। ଭାରତରେ ଚାଉଳ ଉତ୍ପାଦନ ପାଇଁ ପାଖାପାଖି 440 ଲକ୍ଷ ହେକ୍ଟର ଜମିରେ ଧାନ ଚାଷ କରାଯାଉଛି, ଯୋଉଥିରେ ହେକ୍ଟର ପିଛା ଆନୁପାତିକ 22 କ୍ୱିଣ୍ଟାଲ ଧାନ ଉତ୍ପାଦନ ହେଉଛି। ଚାଉଳ ଯୋଗାଇବା ପାଇଁ ଉତ୍ପାଦନ ହେକ୍ଟର ପିଛା ଆହୁରି ବଢ଼େଇବାର ଆବଶ୍ୟକତା ରହିଛି। ଏହା ସେତେବେଳେ ସମ୍ଭବ ହେବ, ଯେତେବେଳେ ଚାଷୀ ଉଚ୍ଚ ଗୁଣାତ୍ମକର ନୂତନ କୌଶଳରେ ବିକଶିତ ହୋଇଥିବା ହାଇବ୍ରିଡ୍ ଧାନର ମଞ୍ଜି ପ୍ରୟୋଗ କରିବେ। ଭାରତ ଏକ କୃଷି ପ୍ରଧାନ ଦେଶ। हम मध्यम वर्ग के किसान हैं। 12-14 बीघा जमीन है हमारे पास और यही खेती धान की करते हैं। मैं खेती करता हूँ बहुत समय से। हमारा पेशा ही खेती है। ଦେଶର ଆଉ ନିଜର ଆବଶ୍ୟକତାକୁ ପୂରଣ କରିବା ପାଇଁ ଆଜିର କୃଷକ ଯଥେଷ୍ଟ ସଚେତନ ଆଉ ସକ୍ଷମ, ଯଦି ସେମାନଙ୍କର କିଛି ମହତ୍ତ୍ୱପୂର୍ଣ୍ଣ ସମସ୍ୟାର ସମାଧାନ କରାଯାଇପାରିବ। ତେବେ ଆଜି ମଧ୍ୟ ଭାରତୀୟ କୃଷକଙ୍କ ସାମ୍ନାରେ ଅନେକ ସମସ୍ୟା ରହିଛି। ସେସବୁ ମଧ୍ୟରୁ ସବୁଠୁ ମହତ୍ତ୍ୱପୂର୍ଣ୍ଣ ସମସ୍ୟା ହେଉଛି ମୌସୁମୀର ଅନିଶ୍ଚିତତା, ଚାଷ ଜମିରେ ଜଳସ୍ତର କମ୍ ହେବା, ବିଭିନ୍ନ ପ୍ରକାର କୀଟ ଏବଂ ରୋଗର ପ୍ରକୋପ ଆଉ ଜନସଂଖ୍ୟା ବୃଦ୍ଧି ଏବଂ ସହରୀକରଣ ଯୋଗୁଁ କମି ଯାଉଥିବା ଚାଷ ଉପଯୋଗୀ ଜମି, ଆଉ ତା ଉପରେ ପୁଣି ପାରମ୍ପରିକ ପୁରୁଣା ଦେଶୀ ମଞ୍ଜିର ଉପଯୋଗ ଆଉ କମ୍ ଗୁଣବତ୍ତାର ମଞ୍ଜି, ଯାହା କାରଣରୁ ଉତ୍ପାଦନରେ ବୃଦ୍ଧି ସମ୍ଭବ ନୁହେଁ। सामान्य धान की खेती करते थे, जिससे कई कंपनियों के बीज हमने लगाए, जिससे हमें पैदावार 3 से 4 कुंटल तक ही पैदावार मिली। वो पहले समय पुराने धान बोते चले आए थे। मैंने पिछले अन्य धान लगाते थे तो उसमें कम मुनाफा होता था। झुलसा रोग के प्रकोप से कभी कभी तो हमारी सारी फसलें नष्ट हो जाती थी। रोग लगने से मुझे घाटा हुआ। ଏହି ସବୁ କାରଣ ଯୋଗୁଁ କୃଷକର ଆୟ ଆଉ ଦେଶର ଖାଦ୍ୟ ସୁରକ୍ଷା ଉପରେ ନକାରାତ୍ମକ ପ୍ରଭାବ ପଡୁଛି। ସେଥିପାଇଁ ଭରସାଯୋଗ୍ୟ କୌଶଳ ଦ୍ୱାରା ବିକଶିତ ହାଇବ୍ରିଡ୍ ମଞ୍ଜିର ପ୍ରୟୋଗର ନିହାତି ଆବଶ୍ୟକତା ରହିଛି, ଯିଏକି ଏକ ବିଶ୍ୱସନୀୟ ବ୍ରାଣ୍ଡ ରହିଥିବା ଦରକାର। ଯଦି ଅନ୍ୟ ସାଧାରଣ ଅବଧିର ଦେଶୀ ମଞ୍ଜି ସହ ତୁଳନା କରାଯାଏ, ତେବେ ଧାନ୍ୟାର ହାଇବ୍ରିଡ୍ ଧାନ ମଞ୍ଜି ଅତି କମରେ 25ରୁ 30% ଅଧିକ ଅମଳ ଦେଇଥାଏ। कि 1 एकड़ में 100 माने 25 से 30 कुंटल पैदावार है इसकी। अच्छा धान है। अन्य धान हम लगाते थे तो 22 से 25 कुंतल कटता था। टाटा धान्य का जो धान हमने MR 8383 लगाया, ये 28, 30, 32 कुंतल ऐसे काटा मैंने। ଧାନ୍ୟା ହାଇବ୍ରିଡ୍ ଧାନ ମଞ୍ଜିର ଚେର ବହୁତ ଗଭୀର ଆଉ ବିଛେଇ ହେଇ ରହିଥାଏ, ଯାହାକି ପାଣିର ଅଭାବ ଆଉ କମ୍ ଉର୍ବର ଥିବା ମାଟିର ସ୍ଥିତିରେ ବି ଗଛକୁ ମଜବୁତ ଆଉ ସଳଖ ରଖିଥାଏ। କେତେକ ଧାନର ମଞ୍ଜି ତୁଳନାରେ ଧାନ୍ୟା ଧାନକୁ ବହୁତ କମ୍ ସାର ଆଉ ପୋଷଣର ଆବଶ୍ୟକତା ହୋଇଥାଏ। ନିଶ୍ଚିତ ରୂପରେ ସବୁ ପ୍ରକାରର ରୋଗ ସହିତ ଲଢ଼ିବା ପାଇଁ ଏହାର ଅଧିକ କ୍ଷମତା ଥାଏ। ଚାଷୀର ଆବଶ୍ୟକତା ଅନୁସାରେ ଧାନ୍ୟାର ଶଙ୍କର ଧାନ ମଞ୍ଜି 100 ଦିନରୁ ନେଇ 140 ଦିନରେ ଅମଳ ହେଉଥିବା ଅବଧି ଭିତରେ ଆସିଥାଏ। MR 8383 130 से 135 दिन में बिल्कुल कंप्लीट पक के तैयार हो जाता है। 135 से 140 दिन में हमारी फसल पक के तैयार हो जाती है। 135-40 दिन में ये पैदा हो जाता है। ଧାନ୍ୟା ହାଇବ୍ରିଡ୍ ଧାନରୁ ମିଳିଥାଏ ଉଚ୍ଚ ଗୁଣବତ୍ତାର ଚାଉଳ, ଯିଏକି ଖାଇବା ପାଇଁ ସ୍ୱାଦିଷ୍ଟ ହୋଇଥାଏ। ଆଉ ସବୁ ପ୍ରକାରର ଚାଉଳ, ଯେମିତି ମୋଟା, ଲମ୍ବା, ପତଳା, ସୂକ୍ଷ୍ମ ବାସୁମତୀ ଅନୁସାରେ ହାଇବ୍ରିଡ୍ କିସମରେ ଉପଲବ୍ଧ ହୋଇଥାଏ। ଧାନ୍ୟା ସିଡ୍ସ ଟାଟା ସମୂହ କମ୍ପାନୀ ରାଲିସ୍ ଇଣ୍ଡିଆ ଲିମିଟେଡ୍ର ଏକ ବିଶ୍ୱସନୀୟ ବ୍ରାଣ୍ଡ। ଏହି କମ୍ପାନୀ ଜୈବ ପ୍ରୌଦ୍ୟୋଗିକ ଅନୁସନ୍ଧାନ ଅର୍ଥାତ୍ ବାୟୋଟେକ୍ନୋଲୋଜି, ମଞ୍ଜି ଉତ୍ପାଦନ, ପ୍ରସଂସ୍କରଣ ଅର୍ଥାତ୍ ପ୍ରକ୍ରିୟାକରଣ, ପ୍ୟାକେଜିଂ, ବିପଣନ ଏବଂ ବଜାରରେ ଡିଲର ବିତରକ ମାଧ୍ୟମରେ ବିକ୍ରି କରିଥାଏ। ଧାନ୍ୟାର ହାଇବ୍ରିଡ୍ ମଞ୍ଜି କମ୍ପାନୀର ଅନୁସନ୍ଧାନ କେନ୍ଦ୍ର ଚାଷୀମାନଙ୍କ କ୍ଷେତରେ ବିଭିନ୍ନ ଜଳବାୟୁ ଏବଂ ଭୌଗୋଳିକ ପରୀକ୍ଷଣ ପରେ ହିଁ ଚାଷୀମାନଙ୍କ ପାଇଁ ଉପଲବ୍ଧ କରାଇଥାଏ। ଧାନ୍ୟା ବ୍ରାଣ୍ଡର ମଞ୍ଜି ତାର ଉଚ୍ଚ ଗୁଣବତ୍ତା, ଅଧିକ ଅମଳ କ୍ଷମତା ଆଉ ଭଲ କୌଶଳ ଦ୍ୱାରା ବିକଶିତ ହୋଇଥିବା ଯୋଗୁଁ ଭାରତର ଚାଷୀମାନଙ୍କର ପ୍ରଥମ ପସନ୍ଦ। ସେଥିପାଇଁ ଚାଷୀ କୁହନ୍ତି, ଧାନ କହିଲେ ଧାନ୍ୟା, ଧାନ କହିଲେ ଧାନ୍ୟା। ଧାନ୍ୟାର ପ୍ରମୁଖ ହାଇବ୍ରିଡ୍ ଧାନ କିସମ ସବୁ ହେଉଛି DRH 834, MC 13, MR 8222, MR 8333, MR 8383, MR 8666। ଯେମିତି ଆବଶ୍ୟକ ସେମିତି ଧାନ। ହାଇବ୍ରିଡ୍ DRH 834। ଧାନ୍ୟା 834ର ଫସଲ ଅବଧି ହେଉଛି ଖରିଫରେ 115ରୁ 120 ଦିନ ଆଉ ରବିରେ 120ରୁ 125 ଦିନ ପର୍ଯ୍ୟନ୍ତ। ଏହାର ଦାନା ଲମ୍ବା, ମଧ୍ୟମ, ମୋଟା ଏବଂ ଓଜନିଆ ହୋଇଥାଏ। ଧାନ୍ୟା 834ରେ ମିଳିଥାଏ ଅଧିକ ଅମଳକ୍ଷମ ବିଲ ଏବଂ କେଣ୍ଡା। ଏହା ମରୁଡ଼ି ପରିସ୍ଥିତି ପ୍ରତି ସହନଶୀଳ ହୋଇଥାଏ। ଏହାର ଫସଲ କମ୍ ପାଣିରେ ବି ପ୍ରସ୍ତୁତ ହୋଇପାରେ। ଧାନ୍ୟା 834ରେ ରହିଛି ପ୍ରତିଦିନ ଉଚ୍ଚ ଉତ୍ପାଦନର କ୍ଷମତା। ଶୀଘ୍ର ପାଚିଯିବା କାରଣରୁ ଆଳୁ, ମେଥି, ସୋରିଷ ଆଉ ପନିପରିବା ଫସଲର ବୁଣାବୁଣି ବି ଠିକ୍ ସମୟରେ କରିପାରିବେ। ସେଥିପାଇଁ ଫସଲ ଚକ୍ର ପାଇଁ ଉପଯୁକ୍ତ ହେଉଛି 834। 115 ଦିନରେ ଆଉ କ'ଣ ଦରକାର? ଧାନ୍ୟା 834 ହେଉଛି ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ, ଛତିଶଗଡ଼ର କୃଷକମାନଙ୍କର ଭରସାଯୋଗ୍ୟ ଧାନ। ହାଇବ୍ରିଡ୍ MC 13। ଧାନ୍ୟା MC 13ର ଖରିଫ ଫସଲ 112ରୁ 118 ଦିନ ଏବଂ ରବି ଫସଲ 125ରୁ 130 ଦିନରେ ପ୍ରସ୍ତୁତ ହୋଇଯାଏ। ଏହାର ଦାନା ମୋଟା ଏବଂ ଓଜନଦାର ହେଇଥାଏ। ଚୁଡ଼ା, ମୁଢ଼ି, ଖଇ ପାଇଁ ଉପଯୁକ୍ତ। ଏହା ଅତ୍ୟଧିକ ଉତ୍ପାଦନ ଦେଇଥାଏ। MC 13 ମରୁଡ଼ି ପ୍ରତି ସହନଶୀଳ ହୋଇଥାଏ। MC 13, ଗୋଟିଏ ଧାନ, ତିନିଟି କାମ। ଦାନା ଅତି ସୁନ୍ଦର, ଚୁଡ଼ା ଉଚ୍ଚକୋଟୀର, ରୋଜଗାର ଜୋରଦାର। ଧାନ୍ୟା 8222, ନଇଁ ଯାଏ ନାହିଁ କି ପଡ଼ିଯାଏ ନାହିଁ, ଅମଳରେ କ୍ଷେତ ଭରିଯାଏ। MR 8222ର ଫସଲ 118 ଦିନରୁ 122 ଦିନରେ ପ୍ରସ୍ତୁତ ହୋଇଯାଇଥାଏ। 8222 ଅଧିକ ଉତ୍ପାଦନକ୍ଷମ ଏବଂ ଏହାର ଦାନା ସବୁ ଅଧିକ ଓଜନଦାର। 8222 ଫସଲ ଅତ୍ୟନ୍ତ ଶକ୍ତ ଓ ସହନଶୀଳ। ଏହାର ଗଛ କମ୍ ଉଚ୍ଚତା ବିଶିଷ୍ଟ, ଯାହା କମ୍ବାଇନ୍ ହାର୍ଭେଷ୍ଟର ଦ୍ୱାରା କଟାଯିବା ପାଇଁ ଉପଯୁକ୍ତ। 8222 ଫସଲ ଚକ୍ର ପାଇଁ ଅଧିକ ଉପଯୁକ୍ତ, ଯେମିତି ଧାନ ପରେ ଆଳୁ, ମେଥି, ସୋରିଷ, ପନିପରିବା ଇତ୍ୟାଦି। MR 8222, ନଇଁ ଯାଏ ନାହିଁ କି ପଡ଼ିଯାଏ ନାହିଁ, ଅମଳରେ କ୍ଷେତ ଭରିଯାଏ। ये सबसे बढ़िया धान है, जो 118 से 122 दिन की वैरायटी है। इस बार मैंने MR 8222 लगाया तो मुझे अच्छा मुनाफा हो रहा है। ଧାନ୍ୟା 8333, ଖାଆନ୍ତୁ ଆଉ ରୋଜଗାର କରନ୍ତୁ। 8333ର ଫସଲ 125 ଦିନରୁ 130 ଦିନରେ ପ୍ରସ୍ତୁତ ହୋଇଥାଏ। ଏହା ମରୁଡ଼ି ପ୍ରତି ମଧ୍ୟ ସହନଶୀଳ। ଧାନ୍ୟା MR 8333 ଅଧିକ ଉତ୍ପାଦନ ଦେଇଥାଏ। ଏହାର ଦାନା ଲମ୍ବା, ମଧ୍ୟମ ଆଉ ପତଳା ହୋଇଥାଏ। ଖାଇବା ପାଇଁ ଏହା ମଧ୍ୟ ବହୁତ ସ୍ୱାଦିଷ୍ଟ ହୋଇଥାଏ। ସକାଳେ କର ଆଉ ସନ୍ଧ୍ୟା ଯାଏ ଖାଅ। ଧାନ୍ୟା 8333, ଖାଆନ୍ତୁ ଆଉ ରୋଜଗାର କରନ୍ତୁ। धान लगाओ 8333, दाना बढ़िया है और पैदावार बढ़िया लागत है और खाए में भी बढ़िया है, चमकीला भी है और बढ़िया रेट से बिका। MR 8383, ପୁରୁଣା ବଦଳେଇବ ତ ଜାଣିବ। 8383ର ଫସଲ 132 ଦିନରୁ 138 ଦିନରେ ପ୍ରସ୍ତୁତ ହୋଇଯାଏ। ଧାନ୍ୟା 8383ରେ ଅଧିକ ଉତ୍ପାଦନକ୍ଷମ ପିଲ ଏବଂ ଅଧିକ ଓଜନଦାର କେଣ୍ଡା ରହିଥାଏ। ସବୁଠୁ ଅଧିକ ଉତ୍ପାଦନ ଦେଉଥିବା ହାଇବ୍ରିଡ୍ ଧାନ ହେଉଛି ଧାନ୍ୟା MR 8383। ଏହାର ଦାନା ମଧ୍ୟମ ଲମ୍ବା ଆଉ ମଧ୍ୟମ ପତଳା ହୋଇଥାଏ, ଅର୍ଥାତ୍ ସୂକ୍ଷ୍ମ ଚାଉଳର ମାତ୍ରା ଅଧିକ ଆଉ ଦାନା ଅଧିକ ଓଜନଦାର ବି ହେଇଥାଏ, ମାନେ ଉତ୍ପାଦନ ଅଧିକରୁ ବି ଅଧିକ। ଧାନ୍ୟ 8383 ବିଏଲବି ରୋଗ ପ୍ରତି ସହନଶୀଳ ହୋଇଥାଏ, ଅର୍ଥାତ୍ ଚାଷରେ ଖର୍ଚ୍ଚ କମ୍। MR 8383, ପୁରୁଣା ବଦଳେଇବ ତ ଜାଣିବ ଏବଂ ଏହା ହେଉଛି ମଧ୍ୟମ ଧରଣ କ୍ଷେତର ଭରସାଯୋଗ୍ୟ ଧାନ। टाटा धान्या की बालियां बहुत लंबी होती हैं। हमने देखा कि 13, 13.5 इंच तक बालियां हमारे खेत में 350 से लेकर के लगभग 425, 420 दाने तक, 430 दाने तक हमने खुद ही गिने हैं। मार्केट में इसके अच्छे भाव भी मिल रहे हैं। 8383 के खरीदार भी अच्छे हैं। ଧାନ୍ୟ 8666, ଶ୍ରେଷ୍ଠରୁ ଶ୍ରେଷ୍ଠ ବି ଆଉ ଲାଭ ବି। MR 8666ର ଫସଲ 132ରୁ 138 ଦିନରେ ପ୍ରସ୍ତୁତ ହୋଇଥାଏ। ଏହାର ଦାନା ଛୋଟ ଆଉ ଅତ୍ୟଧିକ ସୂକ୍ଷ୍ମ ହୋଇଥାଏ, ଏକଦମ ସାମ୍ଭା ମସୁରୀ ଭଳି। ଏହା ଜଳସେଚିତ ଆଉ ଖାଲୁଆ ଜମି ପାଇଁ ଉପଯୁକ୍ତ। ଏହାର ଉତ୍ପାଦନ ଅଧିକ ଆଉ ବଜାରରେ ମୂଲ୍ୟ ବି ଅଧିକ ମିଳିଥାଏ। MR 8666 ଖାଇବା ପାଇଁ ବି ବହୁତ ସ୍ୱାଦିଷ୍ଟ ହୋଇଥାଏ। MR 8666 ଦେଇଥାଏ ସୂକ୍ଷ୍ମରୁ ସୂକ୍ଷ୍ମ ଧାନ। ये धान्या का MR 8666, जो साभा से भी बहुत बेहतरीन है। चाहे आप बिना दराए वाला धान ले लीजिए और चाहे चावल ले लीजिए, बहुत ही चमकदार होते हैं। 8666 धान को बेचने में बिल्कुल दिक्कत नहीं होती है। हमारे यहाँ की जो लोकल। मार्केट के लोग हैं, डिमांड इतना करते हैं कि मैं पूर्ति नहीं कर पाता हूँ। ଧାନ୍ୟ ସିଡ୍ସର ଉନ୍ନତ ମଞ୍ଜି ଯୋଗୁଁ ଆଜି ଭାରତୀୟ କୃଷକମାନଙ୍କର ଜୀବନ ସ୍ତର ବଦଳିବାରେ ଲାଗିଛି ଆଉ ବହୁତ ଶୀଘ୍ର ଇଏ ହେବ ଭାରତୀୟ ଜନସଂଖ୍ୟାର ଖାଦ୍ୟ ଚକ୍ରର ମୁଖ୍ୟ ସହଯୋଗୀ। ପରବର୍ତ୍ତୀ ଭିଡିଓରେ ଦେଖନ୍ତୁ ଧାନର ବୈଜ୍ଞାନିକ ଚାଷ ଆଉ ଫସଲ ସୁରକ୍ଷାର କୌଶଳ।